ପୁଅ ସ୍ତ୍ରୀ ବୁଦ୍ଧିରେ ପଡ଼ିକି ନିଜ ବାପା ମା ଘର ଦ୍ୱାର ଛାଡ଼ିକି ଆସିକି ଶ୍ୱଶୁର ଘର ଗାଁରେ ଘର ଭଡ଼ା ନେଇକି ରହିଛି। ଝିଅର ନଣଦେଇକି ଆଉ କେଉଁଠି ଜାଗା ମିଳିଲାନି ତ ଶ୍ୱଶୁର ଘର ଗାଁରେ ଆସିକି ଘର ଭଡ଼ା ନେଇକି ରହିଲା। ଆଲୋ, ବୋପା ମାଆର ସେବା କଲେ କ'ଣ ମିଳିବ? ଶାଶୁ ଶ୍ୱଶୁରର ସେବା କଲେ ମାନ ସମ୍ମାନ ଇଜ୍ଜତ ମହତ ସବୁ ମିଳିବ। ସେଥିପାଇଁ ସେ ତା ବୋପା ମାଆକୁ ଛାଡ଼ି, ଘର ଦ୍ୱାର ଛାଡ଼ିକି ଆସିକି ଶ୍ୱଶୁର ଘର ଗାଁରେ ଭଡ଼ା ନେଇକି ରହିଲା, ଆଉ କ'ଣ? ଝିଅର ନଣଦେଇ ତା ସ୍ତ୍ରୀ ବୋଲରେ ପଡ଼ିକିରି ଆସିକି ଶ୍ୱଶୁର ଘର ଗାଁରେ ରହିଲା, ଆଉ ତା ବୋପା ମାଆର ସେବା କିଏ କରିବ? ପୁଅର ବାପା ମା ଗାଁରେ ଆଡ଼େ ଘୋଷାଡ଼ି ହେଇକି ମରନ୍ତୁ ଭାତ ମୁଠାଏ ନ ପାଇକି, ପୁଅ ଏପଟେ ଶ୍ୱଶୁର ଘର ଗାଁରେ କୁକୁର ଭଳି ରହିକି ଶାଶୁ ଶ୍ୱଶୁରର ଗୋଡ଼ ଘଷୁ। ଯେଉଁ ପୁଅ ନିଜ ଘର ଦ୍ୱାର ଛାଡ଼ିକି, ବୋପା ମାଆକୁ ଛାଡ଼ିକିରି ଯାଇକି ଶ୍ୱଶୁର ଘର ଗାଁରେ ରହୁଛି, ସେ ବୁଲା କୁକୁରଠୁ ନିହାତି। ଆଲୋ, ବୁଲା କୁକୁରର ଇଜ୍ଜତ ଅଛି। ଯେଉଁ ପୁଅ ନିଜ ଘର ଦ୍ୱାର ଛାଡ଼ିକି ଶ୍ୱଶୁର ଗାଁରେ ଭଡ଼ା ନେଇକି ରହୁଛି, ସେ ବୁଲା କୁକୁରଠୁ ହୀନ। ତାର ଇଜ୍ଜତ ମହତ ବୋଲିକିରି କିଛି ନାହିଁ। ସମୁଦି ସମୁଦିଆଣି ଜାଣିବା କଥା ଯେ ଆମେ ଯେମିତି ଗୋଟେ ପୁଅଟେ ଜନ୍ମ କରିଛେ, ତା ବାପା ମା ହେନ୍ତି ସିଏ ଗୋଟେ ପୁଅ ଜନ୍ମ କରିଛନ୍ତି ବୁଢ଼ା ବୁଢ଼ୀ କାଳକୁ ଭାତ ମୁଠାଟେ ଦେବା ପାଇଁ। ସମୁଦି ସମୁଦିଆଣି ଏରା ଠିକ୍ କରୁନାହାନ୍ତି। ଝିଅକୁ ବତେଇ ଶିଖେଇକି ଝିଅ ଘର ଘର ଭାଙ୍ଗିକିରି ଆଣିକି ପାଖରେ ରଖିବା, ଏଇଟା ଠିକ୍ ନୁହଁ। ଆଲୋ, ପର ଘର ଯିଏ ଭାଙ୍ଗିବ ତା ଘର ଭଗବାନ ଭାଙ୍ଗିଦେବେ। ଝିଅର ଶାଶୁ ଶ୍ୱଶୁର ମଣିଷ ନୁହନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ପଶୁ, କୁକୁର। ଝିଅକୁ ବାହା କରିକି ଶାଶୁଘର ଛାଡ଼ିଦେଲେ, ପୁଅକୁ ବାହା କରିକି ଘରକୁ ବୋହୂଟେ ନେଇଗଲେ। ଠିକ୍ ପୁଅର ବାହାଘର 4 ମାସ ପରେ ଝିଅ ଜୁଆଇଁକି ବତେଇକି ଗାଁକୁ ଧରିକି ପଳେଇ ଆସିଲେ। ତାଙ୍କଠାରୁ ଚାଲାକ ଲୋକ ଏଇ ଦୁନିଆରେ ଆଉ କେହି ମିଳିବେନି। ମୁଁ ଯଦି ଜାଣିଥାନ୍ତି ଝିଅର ନଣନ୍ଦ ହେଇ ଗାଁରେ ରହୁଛି, ତାହେଲେ ମୁଁ ଏଇଠି କେବେ ମୋ ଝିଅକୁ ବାହା କରିନଥାନ୍ତି। ଆଲୋ, ସମୁଦି ସମୁଦିଆଣି ଏମିତି କରିବେ ବୋଲି କିଏ ଜାଣିଥିଲା? ଯେଉଁ ଘରେ ନଣନ୍ଦ ଥିବ, ଯେଉଁ ଗାଁରେ ବି ନଣନ୍ଦ ଥିବ, ସେଇ ଘରେ ଭାଉଜମାନେ କେବେ ହେଲେ ଶାନ୍ତିରେ ରହିନାହାନ୍ତି କି ରହିପାରିବେନି। ସଦାବେଳେ ନଣନ୍ଦ ଭାଉଜ ପଛରେ ଲାଗିଥିବ। ସତ ମିଛ ଭାଇକୁ କହିକି ଭାଉଜକୁ ମାଡ଼ ଖୁଆଇବାଟା ଠିକ୍ ନୁହଁ। ଝିଅର ଭୁଲ ଥାଉ ନଥାଉ, ଜୁଆଇଁ କ'ଣ ଏମିତି ସଦାବେଳେ ଝିଅକୁ ଏମିତି ବାଡ଼ଉଥିବ? ଭଉଣୀ ବୁଦ୍ଧିରେ ପଡ଼ିକି ଝିଅକୁ ସବୁଦିନ ବାଡ଼ଉଛି ତ ବାଡ଼ଉ। ଜୁଆଇଁ ପୁଅର ସବୁଦିନ ସବୁଦିନ, ମୋର ଗୋଟିଏ ଦିନ। ମୁଁ ଏମିତି କରିବି ଯେ ଘର ଝାଟେଇବାକୁ ତାଙ୍କ ଘରେ କେହି ଲୋକ ନଥିବେ। ଭଉଣୀ ଜାଣିବା କଥା ଯେ ନିଜର ଯେମିତି ସୁଖର ସଂସାର, ଭାଇର ବି ହେମିତି ସୁଖର ସଂସାର। ଭାଇର ଭଲ ଚିନ୍ତା ନ କରିକି ଭାଇର ଘରଟାକୁ ଭାଙ୍ଗି ଦେଉଛି। ସମୟ ଆସିଲେ ଭାଇ ଜାଣିବ ଭଉଣୀ ବୁଦ୍ଧିରେ ପଡ଼ିବାଟା। ସେତେବେଳେ ଭାବିଲା ବେଳକୁ ଆଉ କିଛି ନଥିବ।